ତାଙ୍କ ଦୋକାନ ସେ ଡେଲି ଯିବ ଆଉ ଭାଇ ପଇସା ନେଇ ପଳେଇଲ ନା କଣ ପଇସା ଫେରେଇବନି କି 100 ଟଙ୍କା ନେଲ ପଇସା ଫେରେଇବନି 100 ଟଙ୍କା ଦେଲି ପ୍ରାଣ ତମେ କ୍ୟାମେରା ଚେକ୍ କର ନାଇଁ ରାଣ 100 ଟଙ୍କା ଦେଲି ସେ 100 ଟଙ୍କା ପଡେଇଲେ ତମେ କହିଲ ମୁଁ 100 ଟଙ୍କା ଧରିଛି ଏମିତି ତମେ କ୍ୟାମେରା ଦେଖୁନା ତମ କ୍ୟାମେରା ଲାଗିବ ଦେଖ କ୍ୟାମେରା ଦେଖ ନା ରାଣ 100 ଟଙ୍କା କ୍ୟାମେରା ଦେଖୁନା ତମ କ୍ୟାମେରା ତ ଲାଗିଛି ନା ତମ ମିଛ କହୁଛି କ୍ୟାମେରା ଦେଖ ଆଜି ସନ୍ଦେହ କରିବ ତମ ଡ୍ରରେ ପକେଇଥିବ ଉପରେ ପଡିଥିବ ଦେଖ ଆମ ଡ୍ର ନାଇଁ ଏବେ ନେଲେ ପକେଇଲେ ଉପରେ ଥିବ ନା ଆଉ ପଇସା ତ ଉପରେ ପଡେ 20 ଟଙ୍କାରେ ଉପରେ 20 ଟଙ୍କା ନାଇଁ 100 ଟଙ୍କା ତମେ କ୍ୟାମେରା ଚେକ୍ କର ତୋର କ୍ୟାମେରା ଲାଗିଛି ମୁଁ ଧରିଛି ହାତରେ ତମେ କ୍ୟାମେରା ଚେକ୍ କ୍ୟାମେରା ଚେକ୍ କର ରାଣ ଭଗବାନ ବିଶ୍ୱକର୍ମା ଲାଗିଛି ନା ବିଶ୍ୱକର୍ମା ଲାଗିଛି ତମ ମୋବାଇଲ ଚେକ୍ କର ତମକୁ ଲାଗିଛି କ୍ୟାମେରା ବିଶ୍ୱକର୍ମା ଲାଗିଛି 100 ଟଙ୍କା ମୋ ମାନେ କଣ ଠାକୁର ତମେ କ୍ୟାମେରା ଦେଖିଦିଅ